ନମସ୍କାର ବନ୍ଧୁଗଣ, ମୁଁ ଯୋଗେନ୍ଦ୍ର ସେନାପତି, ଯୋଗୀ ଭାଇ ନାଁରେ ଅଳ୍ପ ବହୁତ ପରିଚିତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣମାନଙ୍କୁ କିଛି କହିବା ପାଇଁ। ଆଶା କରେ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଅନ୍ୟକୁ ସେୟାର କରି ଜଣାଇବେ। ବନ୍ଧୁଗଣ, ସିକେଲ୍ ସେଲ୍ ଏବଂ ଥାଲାସେମିଆ ଏମିତି ଏକ ରୋଗ ଯେଉଁ ରୋଗ ହେଲେ ପ୍ରତ୍ୟେକ ମାସ କିମ୍ବା କିଛି ମାସ ଅନ୍ତରାଳରେ ରକ୍ତର ଆବଶ୍ୟକତା ହୋଇଥାଏ। ରକ୍ତ ଭଣ୍ଡାରରେ ରକ୍ତ ମିଳିଗଲେ କିଛି ଅସୁବିଧା ହୁଏନି, କିନ୍ତୁ ଯେତେବେଳେ ରକ୍ତ ଭଣ୍ଡାରରେ ରକ୍ତ ମିଳେ ନାହିଁ ସେତେବେଳେ ସବୁ ପ୍ରକାର ଅସୁବିଧା ଆରମ୍ଭ ହୋଇଯାଇଥାଏ। ଏମିତିକି ରୋଗୀଙ୍କ ପରିବାର ରକ୍ତ ପାଇଁ ଖର୍ଚ୍ଚାନ୍ତ ହେବା ସହିତ ବେଳେବେଳେ ରୋଗୀର ମୃତ୍ୟୁ ମଧ୍ୟ ଦେଖିବାକୁ ବାଧ୍ୟ ହୁଅନ୍ତି। ଯେଉଁ ପରିବାର ମୁଠାଏ ଅନ୍ନ ଯୋଗାଡ଼ କରିବା ପାଇଁ ଦିନ ରାତି ଖଟିଥାଏ ସେ ପରିବାର ଏତେ ଟଙ୍କା ଆଣିବ କେଉଁଠୁ ଗୋଟାଏ ପ୍ୟାକେଟ୍ ରକ୍ତ ପାଇଁ? ଏହିସବୁ ଦୃଶ୍ୟପଟ ସବୁବେଳେ ମୋ ଆଖି ସାମ୍ନାରେ ନାଚି ଯାଉଥିଲା। କ'ଣ କରିବି, କ'ଣ କଲେ ଏମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ କି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ଭାବୁଥିବା ସମୟରେ ହଠାତ୍ ମନକୁ ଆସିଲା ଏଇ ରକ୍ତପୋଷ୍ୟ କଥା। ଆଉ ମନକୁ ଆସୁ ଆସୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନେଇ ଆରମ୍ଭ କରିଥିଲି ଏହି କାର୍ଯ୍ୟକ୍ରମ ରକ୍ତପୋଷ୍ୟ। ବନ୍ଧୁଗଣ, ରକ୍ତପୋଷ୍ୟ ଆମେ ଭାରତବର୍ଷରେ ପ୍ରଥମ ଥର ପାଇଁ ଆମ ଜୟପୁର ସହରରେ ଆରମ୍ଭ କରିଥିଲୁ। ଆପଣମାନେ ଯଦି ବର୍ଷକୁ ଦୁଇଥର ରକ୍ତଦାନ କରିବାକୁ ଚାହୁଁଛନ୍ତି ଯେକୌଣସି ଗୋଟିଏ ବ୍ୟକ୍ତି ବା ଶିଶୁଙ୍କୁ, ତାହେଲେ ଆଗେଇ ଆସନ୍ତୁ। ବନ୍ଧୁଗଣ, ଆପଣମାନେ ବର୍ଷକୁ ଚାରିଥର ରକ୍ତଦାନ କରିପାରିବେ। ଆମେ ଚାରିଥର ଦାନ କରିବା ପାଇଁ କହୁନୁ, ଆମେ କହୁଛୁ କେବଳ ଦୁଇଥର ଦାନ କରିବା ପାଇଁ ଏବଂ ରକ୍ତପୋଷ୍ୟ ଗ୍ରହଣ କରି ରୋଗୀମାନଙ୍କୁ ସାଧାରଣ ଜୀବନ ବଞ୍ଚିବାରେ ସହାୟକ ହେବା ପାଇଁ। ମୁଁ ଗର୍ବର ସହିତ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ମଧ୍ୟରୁ 36 ଜଣ ସହୃଦୟ ବ୍ୟକ୍ତିଙ୍କୁ ନେଇକି 3 ଜଣ ଶିଶୁକୁ ରକ୍ତପୋଷ୍ୟ ଭାବେ ଗ୍ରହଣ କରିବାର ସୁଯୋଗ ପାଇପାରିଛି। ବନ୍ଧୁଗଣ, ଖୁସିର କଥା ଯେ ସହୃଦୟ ବ୍ୟକ୍ତିମାନେ ଦୁନିଆରେ ଅଛନ୍ତି ବୋଲି ଦୁନିଆ ଚାଲିଛି। ଆଉ ଖୁସିର କଥା, ଆପଣମାନେ ବହୁ ସଂଖ୍ୟାରେ ରକ୍ତପୋଷ୍ୟ ଗ୍ରହଣ କରିବେ ବୋଲି ମଧ୍ୟ ମୋତେ କହିଛନ୍ତି ଏବଂ ମୋର ବିଶ୍ୱାସ ଆଗକୁ ଆମେ ଆହୁରି ଅଧିକରୁ ଅଧିକ ରକ୍ତପୋଷ୍ୟ ଗ୍ରହଣ କରିବା। ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ ଆମେ ପ୍ରଥମ ଥର ପାଇଁ ମେ ମାସ 29 ତାରିଖ 2018 ମସିହାରେ ସୋଫିଆ ନାମ୍ନି 11 ବର୍ଷୀୟ ଏକ କନ୍ୟାକୁ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଥିଲୁ। ସେମିତି ଜୁଲାଇ ମାସ 21 ତାରିଖରେ ଦୀପଶିଖା ନାମ୍ନି 3 ବର୍ଷ 3 ମାସର ଶିଶୁ କନ୍ୟାକୁ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଥିଲୁ। ସେମିତି ଅଗଷ୍ଟ ମାସ 5 ତାରିଖ ଦିନ ଚିନ୍ମ ନିହାଲ ନାମକ 7 ବର୍ଷର ଗୋଟେ ବାଳକକୁ ଆମେ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଥିଲୁ। ରକ୍ତପୋଷ୍ୟର ଅର୍ଥ ହେଲା ଯେ ଆମେ ଯେତେବେଳେ ସେଇ ଛୁଆକୁ ରକ୍ତ ଆବଶ୍ୟକ ପଡ଼ିବ ଏବଂ ରକ୍ତ ଭଣ୍ଡାରରେ ରକ୍ତ ମିଳିବ ନାହିଁ, ଆମ ଭିତରୁ କେହି ନହେଲେ କେହି ଜଣେ ସେହି ଶିଶୁକୁ ରକ୍ତଦାନ କରି ତାକୁ ଜୀବିତ ରଖିବାରେ ସହାୟକ ହେବେ। ବନ୍ଧୁଗଣ, କ'ଣ ଆଉ ଚିନ୍ତା କରୁଛନ୍ତି, ଆଗେ ଆସନ୍ତୁ, ଅଳ୍ପ ଟିକକ ରକ୍ତଦାନ କରନ୍ତୁ। ରକ୍ତ ଟିକକ କଲେ ଆମର ତ କିଛି ହେବନି, କିନ୍ତୁ ଗୋଟାଏ ଜୀବନ ବଞ୍ଚିଯିବ। ବନ୍ଧୁ, ଗୋଟାଏ ଜୀବନ ବଞ୍ଚିଯିବ।